ଆଜି ଆମେ କରିବାକୁ ଯାଉଛନ୍ତି ସୁପର ହେଲ୍ଦି ସୁଜି କେକ୍। ମୁଁ ଏଠି କେକ୍ ପାଇଁ ଗୋଟିଏ ମେଜରିଂ କପ୍ରେ ଗୋଟେ କପ୍ ସୁଜି ନେଇଯାଇଛି ଏବଂ ତାକୁ ଗ୍ରାଇଣ୍ଡର ମଗରେ ଭଲ ଭାବେ ଗ୍ରାଇଣ୍ଡିଂ କରିଦେବି। ସୁଜି ମୋର ଏଠି ଭଲ ଭାବେ ଗ୍ରାଇଣ୍ଡିଂ ହେଇସାରିଛି। ମୁଁ ତାକୁ ଏବେ ଗୋଟେ ବାସନକୁ କାଢ଼ି ଦେଉଛି। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ଭିତରେ ସୁଜି ଆମର ଭଲ ଭାବେ ପାଉଡ଼ର ହେଇସାରିଛି। କପ୍ରେ ଆମେ ସୁଜି ଗୋଟେ କପ୍ ନେଇଥିଲେ, ଆମେ ସେଇ କପ୍ରେ ଗୋଟେ କପ୍ କ୍ଷୀର ନେବା। ସୁଜିକୁ ବତୁରେଇବା ପାଇଁ ଆମେ କ୍ଷୀରରୁ ଅଧା କପ୍ କ୍ଷୀର ସୁଜିରେ ଦେଇଦେବା। ଭଲ ଭାବେ ଗୋଳେଇକି ତାକୁ ରଖିଦେବା। ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ସୁଜିରେ କ୍ଷୀରକୁ ଭଲ ଭାବେ ମିଶାଇ ଦେବା। ସୁଜି ସହିତ ଏଠି ଆମର କ୍ଷୀର ଭଲ ଭାବେ ମିଶି ସାରିଛି। ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଫଳରେ ସୁଜିଟି ଭଲ ଭାବେ ଫୁଲିଯିବ। 15 ମିନିଟ୍ ପରେ ଆମେ ଢାଙ୍କୁଣୀ ଆଡ଼େଇ ଦେଖିବା। ଆଗ ଅପେକ୍ଷା ସୁଜି ଆଉ ଟିକେ ଫୁଲି ଯାଇଛି ଆଉ ଟିକେ ଟାଣ ହେଇଯାଇଛି, କାରଣ କ୍ଷୀର ସୁଜି ସବୁ ଟାଣି ନେଇଛି। କେକ୍ରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମିଠା ଦେଇପାରିବେ, ଗୁଡ଼ ଦେଇପାରିବେ, ଚିନି ବି ଦେଇପାରିବେ। ମୁଁ ଏଠି ସୁଜିର ଚାରି ଭାଗରୁ ଭାଗେ ଚିନି ନେଇଛି। ଆମେ ସୁଜିରେ ଚିନି ଭଲ ଭାବେ ଗୋଳେଇ ଦେବା। ସମୟ ଗୋଳେଇଲା ପରେ ଚିନି ମେଲ୍ଟ ହେବାକୁ ଲାଗିବ। ଆମେ ବାକି ରଖିଥିବା କ୍ଷୀରକୁ ଏବେ ଅଳ୍ପ ଅଳ୍ପ କରିକି ସୁଜି ଦେହରେ ଗୋଳେଇବା। ସୁଜି ସହିତ ଚିନି ଆମର ଏବେ ଭଲ ଭାବେ ମିଶି ସାରିଛି। ଆମେ ସୁଜିର ଚାରି ଭାଗରୁ ଭାଗେ ଆମେ ଏଠି ଅଟା ଗୁଣ୍ଡ ନେବା। ଅଟା ଗୁଣ୍ଡ ଜାଗାରେ ଆପଣ ମଇଦା ଗୁଣ୍ଡ ନେଇପାରିବେ। ସୁଜି ବ୍ୟାଟରରେ ଆମେ ଅଟାକୁ ଭଲ ଭାବେ ମିଶାଇ ଦେବା। ଯେତିକି ପରିମାଣର ଚିନି ନେଇଥିଲେ, ଆମେ ସେତିକି ପରିମାଣର ରିଫାଇନ୍ ତେଲ କିମ୍ବା ଆମର ରିଫାଇନ୍ ତେଲ ଜାଗାରେ ଦେଶୀ ଘିଅ ନେଇପାରିବେ। ତେଲକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ବାକି ଥିବା କ୍ଷୀରକୁ ଏବେ ସବୁ ସୁଜି ବ୍ୟାଟରରେ ଗୋଳେଇ ଦେବା ଭଲ ଭାବେ। ସୁଜି ଆଉ କ୍ଷୀର, ଚିନି, ତେଲ, ଅଟା ସବୁକୁ ଭଲ ଭାବେ ଆମେ ଗୋଳେଇ ଦେବା। ଏଇ କେକ୍ଟିକୁ ଆମେ ପ୍ରେସର କୁକରରେ କରିବା। ତା ପାଇଁ ଆମେ ପ୍ରେସରରେ ଟିକେ ତେଲ ଦେଇଦେବା ଏବଂ ତେଲକୁ ଚାରିଆଡ଼େ ଘଷିଦେବା। ତେଲକୁ ଘଷି ସାରିଲା ପରେ ଆମେ ଟିକେ ଶୁଖିଲା ମଇଦାକୁ ପ୍ରେସରର ଚାରିପଟକୁ ଛିଞ୍ଚି ଦେବା, ଯାହାଫଳରେ କେକ୍ଟିକୁ ଉଠେଇଲା ବେଳେ ସହଜରେ ଉଠି ଆସିବ। ପ୍ରେସର ଆମର ରେଡ଼ି ହେଇଗଲା। ଏବେ ଆମେ ବ୍ୟାଟରରେ ଇନୋ ଦେବା। ଆମେ ଏଥିରେ ବେକିଂ ପାଉଡ଼ର କିମ୍ବା ସୋଢ଼ା କିଛି ବ୍ୟବହାର କରିବା ନାହିଁ। ବ୍ୟାଟର ସହିତ ଇନୋକୁ ଭଲ ଭାବେ ମିଶାଇ ଦେବା। ପ୍ରେସରକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେବା। ପ୍ରେସର ଟିକେ ଗରମ ହେଲା ପରେ ଆମେ ଗୋଳେଇକି ରଖିଥିବା ବ୍ୟାଟରକୁ ତା ଦେହରେ ଢାଳି ଦେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ଆମେ ବ୍ୟାଟରର ଉପର ଅଂଶକୁ ସମାନ କରିଦେବା। ପ୍ରେସରରୁ ଆମେ ହୁଇସେଲକୁ କାଢ଼ିଦେବା ଆଉ ତାକୁ ଘୋଡ଼େଇ ଦେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ହାଇ ନ କରି ଗ୍ୟାସ୍କୁ ଆମେ ସିମ୍ରେ ରଖିବା। ଏବେ ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିବା ଆମ କେକ୍ଟି କେତେ ପର୍ଯ୍ୟନ୍ତ ସିଝିଛି। କଣ୍ଟା ଚାମଚ ସାହାଯ୍ୟରେ ଆମେ ଚେକ୍ କରିବା। ଆମ ଚାମଚରେ ଏବେ କେକ୍ ଲାଗୁ ଚାମଚରେ ଲାଗୁନାହିଁ, ମାନେ ଆମର କେକ୍ ଏବେ ଭଲ ଭାବେ ସିଝି ସାରିଛି। ଏବେ ଆମର କେକ୍ ରେଡ଼ି ହେଇସାରିଛି। ଘରେ ଥିବା ସାମଗ୍ରୀରେ, ଅଳ୍ପ ଖର୍ଚ୍ଚରେ ଆଉ ଅଳ୍ପ ପରିଶ୍ରମରେ, ବିନା ସୋଡ଼ା, ବିନା ଅଣ୍ଡା ଏବଂ ବିନା ମଇଦାରେ ଘରେ ଆମର ସୁପର ହେଲ୍ଦି କେକ୍ ତିଆରି ହେଇପାରୁଛି। ଏ କେକ୍ଟି ମାର୍କେଟ ପରି ସୁନ୍ଦର ନ ହେଇଥିଲେ ବି ସ୍ୱାସ୍ଥ୍ୟ ପାଇଁ ଏହା ସୁନ୍ଦର। ଆମେ ସବୁବେଳେ ଚେଷ୍ଟା କରିବା କଥା ଯେ ଯେକୌଣସି ଖାଦ୍ୟ ହେଉ, ଘରେ ବନେଇ ପିଲାମାନଙ୍କୁ ଖୁଆଇବାକୁ।